2016 ମସିହାରେ ଏକ ଫଟୋ ଓ ତାର ଭିଡ଼ିଓ ଇଣ୍ଟରନେଟ୍ରେ ଘୁରି ବୁଲିଲା। ନୂଆ ନୂଆ ସୋସିଆଲ ମିଡ଼ିଆରେ ପାଦ ଥାପିଥିବା ବୁଦ୍ଧିଜୀବୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ଲାଗିଲା ଏହା ଭଗବାନଙ୍କର ଏକ ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଏହା ଥିଲା ଗୋଲ୍ଫ ଅଫ୍ ଆଲାସ୍କା। ମୁଁ ଜାଣେ ଆପଣମାନେ ବି ଏହି ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିଥିବେ ଆଉ ଏହାକୁ ନେଇ ଅନେକ କିଛି କଳ୍ପନା ବି କରିଥିବେ। କିନ୍ତୁ ଆଜି ଦ ମିଷ୍ଟ୍ରି ମିରର ଓଡ଼ିଆରେ ମୁଁ ଆପଣଙ୍କ ମନରେ ଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିବି ଆଉ ଏ ଭାଇରାଲ ଭିଡ଼ିଓ ଓ ଫଟୋର ପ୍ରକୃତ ରହସ୍ୟ କୋଉଠି ସେ କଥା କହିବି। କେବେ ଆପଣ ପାଣିରେ ତେଲ ମିଶାଇଛନ୍ତି? ଯଦି ହଁ, ତାହେଲେ ଆପଣ ନିଶ୍ଚୟ ଦେଖିଥିବେ ଯେତେ ଥର ପାଣିରେ ତେଲକୁ ମିଶାଇବାକୁ ଚେଷ୍ଟା କଲେ ବି ତେଲ ଆଉ ପାଣି ସାଙ୍ଗରେ ରହି ବି ଅଲଗା ହୋଇଯାଆନ୍ତି। ଠିକ୍ ସେମିତି ଆଲାସ୍କାରେ ଦେଖାଯାଉଥିବା ପାଣିର ଏହି ବିଚିତ୍ର ସଙ୍ଗମ ବି ସେମିତି କିଛି ବର୍ଣ୍ଣନା କରେ। ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ୍ ମହାସାଗର ଏହି ଗୋଟାଏ ସ୍ଥାନରେ ଭେଟ ତ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। ଏହି ସ୍ଥାନ ଲୋକଙ୍କୁ ଆଶ୍ଚର୍ଯ୍ୟ କାହିଁକି କରାଏ ଜାଣନ୍ତି? କାହିଁକି ନା ଆମେ ପାଣି ସାଙ୍ଗରେ ପାଣିକୁ ମିଶାଇଲେ ତାହା ମିଶିଯାଏ ଆଉ କିଛି ବି ଅଲଗା ଦିଶେନି। ହେଲେ ଏହି ଦୁଇ ମହାସାଗରର ପାଣି ମିଶୁନାହାନ୍ତି କାହିଁକି? ପ୍ରକୃତରେ ଏହା ପାଣିର କେମିକାଲ ଓ ମିନେରାଲ କମ୍ପୋଜିସନ୍ ପାଇଁ ହେଉଛି। ତା ସହ ଡେନ୍ସିଟିର ଡିଫରେନ୍ସ ବି ମହତ୍ତ୍ୱ ରଖୁଛି। ଅର୍ଥାତ୍ ଆଟଲାଣ୍ଟିକ୍ର ପାଣି ସିଧାସଳଖ ଗ୍ଲେସିୟର ତରଳିବା ପରେ ଆସୁଛି। ସେଥିପାଇଁ ଏହି ଫଟୋରେ ସ୍ୱଚ୍ଛ ନୀଳ ରଙ୍ଗର ଦେଖାଯାଉଥିବା ପାଣି ହେଉଛି ଆଟଲାଣ୍ଟିକ୍ର ପାଣି, କାହିଁକି ନା ଏହା ଅଧିକ ଥଣ୍ଡା ଓ ଢେର ସାରା ମିନେରାଲ୍ସରେ ପରିପୂର୍ଣ୍ଣ। ତେଣୁକରି ଏହି ପାଣିର ଘନତ୍ୱ ବେଶ୍ ଅଧିକ। କିନ୍ତୁ ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦିଶୁଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ। ସେଥିପାଇଁ ଏହି ଦୁଇ ସ୍ଥାନର ପାଣି ତାପମାତ୍ରା ଓ ଘନତ୍ୱ କାରଣରୁ ପରସ୍ପର ସହ ମିଶି ମଧ୍ୟ ଏକ ହୋଇପାରନ୍ତିନି। କେବଳ ସେତିକି ନୁହେଁ, ଏହି ଦୁଇ ମହାସାଗରର ପାଣି ଯେତେବେଳେ ଏକ ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ପ୍ରକାରର ଫେଣ ସୃଷ୍ଟି ହୁଏ, ଯାହା ଏହି ଦୁଇ ପାଣି ମଝିରେ ଏକ ସୀମା ପାଇଁ ବର୍ଡର ଲାଇନ୍ ତିଆରି କରେ। ତା ସହ ସୂର୍ଯ୍ୟ କିରଣରେ ଲୁଣ ଓ ମଧୁର ଜଳର ବିଭିନ୍ନ ଘନତା ହେତୁ ଉଭୟ ଜଳର ରଙ୍ଗ ପରସ୍ପରଠାରୁ ଅଲଗା ଦେଖାଯାଏ। ସେଥିପାଇଁ ଏହାର ଦୃଶ୍ୟ ସାରା ବିଶ୍ୱକୁ ଚକିତ କରେ। ଦୁନିଆରେ ଅନେକ ଲୋକ ଏହାକୁ ଚମତ୍କାର ବୋଲି ମାନନ୍ତି, ମୁଁ ବି ମାନେ। ହେଲେ ଧାର୍ମିକ ଭାବନା ଅନୁଯାୟୀ ନୁହେଁ, ବରଂ ବିଜ୍ଞାନ ଓ ପ୍ରକୃତିର ସମ୍ମିଶ୍ରଣରେ ଘଟୁଥିବା ଚମତ୍କାର ପାଇଁ। ଆଉ ଏହି ଆଲାସ୍କା ଭଳି ଆହୁରି ଅନେକ ସ୍ଥାନ ଅଛି ଯେଉଁଠି ପାଣି ପରସ୍ପର ସହ ମିଶି ବି ମିଶି ନଥାନ୍ତି। ଯଦି ସେ ଜାଗା ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବିଜ୍ଞାନ ଅଛି ବୋଲି ବାସ୍ତବତାର ଏହି ଦୁନିଆ ଅଛି। ଏହି ବାସ୍ତବତାର ଦୁନିଆ ଯୋଗୁଁ ଆମେ ଆଜି ମାନବ ସଭ୍ୟତାକୁ ପରିପ୍ରକାଶ କରିପାରୁଛେ। ଟେକ୍ନୋଲୋଜି ପାଇଁ ଆମ ଗ୍ରହ ବାହାରେ ଘଟୁଥିବା ଘଟଣାର ତଥ୍ୟ ମଧ୍ୟ ପାଇପାରୁଛୁ। ଏହିସବୁ କାରଣ ହେଉଛି ଭାବନା। ଯଦି ଜଣେ କିଛି ଆବିଷ୍କାର କରିବାର ଭାବନା ଆଣିନଥାନ୍ତା, ତାହେଲେ ଆଜି ବି ଆମେ ଆଦିମାନବ ସଭ୍ୟତାରେ ହିଁ ବଞ୍ଚି ରହିଥାନ୍ତେ। ତେଣୁ ବିଜ୍ଞାନ କେବେ ମିଛ କିମ୍ବା ଅନୁମାନକୁ ନେଇ ତଥ୍ୟ ରଖେନି, ପ୍ରଥମେ ଖୋଜି ଉଦ୍ଭାବନ କରି ତାର ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣେ।